ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଗୁରୁ ଦିବସ ଉପଲକ୍ଷେ ଛୋଟିଆ ଭାଷଣଟିଏ। ମଞ୍ଚାସୀନ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ସ୍ନେହର ପ୍ରତିଯୋଗୀଗଣ, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ପବିତ୍ର ଗୁରୁ ଦିବସ। ଆଜିର ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମାଡ୍ରାସ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେଇ ଗାଁର ଗୋଟେ ଗରିବ ପରିବାରରେ ଜନ୍ମ ହୋଇଥିବା ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ। ସେ ବୀରସ୍ୱାମୀ ପୁରୋହିତଙ୍କ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁଣାଂ ଗୁରୁ। ଭାରତର ମାଟି ହିଁ ଗୁରୁ ମାଟି। ଗୁରୁ ମାଟିର ଗୁରୁ ରାଧାକ୍ରିଷ୍ଣନ। ଜନ୍ମ 1888 ମସିହା ସେପ୍ଟେମ୍ବର 5 ତାରିଖ। ରାଧାକ୍ରିଷ୍ଣନ ଥିଲେ ଲାଜକୁଳା, ନମ୍ର, ସୁଧାର, ପ୍ରଭୁ ଭେଙ୍କଟେଶ୍ୱରଙ୍କ ପରମ ଭକ୍ତ। ପ୍ରଚଣ୍ଡ ସ୍ମୃତି ଶକ୍ତିର ଗନ୍ତାଘର ଥିଲେ ସେ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କ ସାଙ୍ଗସାଥୀ, ଶିକ୍ଷକ, ଅଧ୍ୟାପକମାନେ ତାଙ୍କୁ ଅଶେଷ ଭଲ ପାଉଥିଲେ। ବିଏ ପରୀକ୍ଷାରେ ରାଧାକ୍ରିଷ୍ଣନ ବିଶ୍ୱବିଦ୍ୟାଳୟ ଟପ୍ପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଢ଼ ପାଣ୍ଡିତ୍ୟ ଥିଲା। ପିଲାଦିନରୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଲେ। ଏଥିପାଇଁ ଦୃଢ଼ ମନୋବଳ ଦରକାର। ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜ, ସେହି କଲେଜରେ ନିଜର ପାଠପଢ଼ା ସାରି ଅଧ୍ୟାପକ ଭାବରେ ନିଯୁକ୍ତି ହେଲେ ରାଧାକ୍ରିଷ୍ଣନ। ଶିଶୁ ପରି ସରଳ କିନ୍ତୁ ବଜ୍ର ପରି କଠୋର। ଦର୍ଶନ ଶାସ୍ତ୍ର ଭଳି କଠିନ ବିଷୟକୁ ଏପରି ସରଳ ଭାବରେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସ୍ର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ସେ କଥା କମ୍ କହୁଥିଲେ, କାମ ବେଶୀ କରୁଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ପ୍ରଥମେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ, ପରେ ସେ ବନାରସ ବିଶ୍ୱବିଦ୍ୟାଳୟର କୁଳପତି ହେଲେ। ଭିକ ମାଗି ପଣ୍ଡିତ ମଦନ ମୋହନ ମାଲବ୍ୟ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, କୁଳପତି ଭାବେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସେହି ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରରେ ପହଞ୍ଚାଇଲେ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ରାଧାକ୍ରିଷ୍ଣନ ରୁଷରେ ଭାରତର ରାଷ୍ଟ୍ରଦୂତ ହେଲେ। ସେତେବେଳେ ଭାରତ ରୁଷ ସମ୍ପର୍କ ଥିଲା ତିକ୍ତ। ରାଧାକ୍ରିଷ୍ଣନଙ୍କ ଚେଷ୍ଟାରେ ସେ ସମ୍ପର୍କ ମଧୁର ହୋଇଗଲା। ବିଷବୃକ୍ଷରୁ ଅମୃତ ଝରିଲା। ତାପରେ ରାଧାକ୍ରିଷ୍ଣନ ଭାରତର ଉପରାଷ୍ଟ୍ରପତି ଏବଂ ପରେ ରାଷ୍ଟ୍ରପତି। ଆଜି ସେଇ ମହାନ ଗୁରୁଙ୍କର ମହାର୍ଘ୍ୟ ଜୟନ୍ତୀ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଆଜି ସେଇ ମହାନ ଗୁରୁଙ୍କର ପାଦପଦ୍ମ ତଳେ ଶପଥ ନେବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଜାତିର ସୁନାମ ରଖିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ପିଲାମାନେ, ତୁମମାନଙ୍କୁ ଏଇ ଭାଷଣଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ସବୁଦିନ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।